ये कौन पूरा उदा करदेल सब। हाँ धुआ ହେଲା ଆଉ। ତମେ କଣ ଖାଇବୁ କି ରାତିରେ? आ रोटी बना और तुम तो धोइलानी रुटी देल ना रोटी बनइबो। ରୁଟି ତ ହବ ତା ସହିତ କଣ ଖାଇବୁ? रोटी सांगरे साधा किछि बनइ दियो। ଡାଲମା ବନେଇ हाँ डालमा बनै दियो। ଠିକ ଅଛି ତାହେଲେ ଆଜି ରୁଟି ଡାଲମା ଆଉ। ये तो डालमा बसी जाइछि बोधे ଆଉ। ମୁଁ ଜାଣିଥିଲି ତମେ କହିବ ସେଥିପାଇଁ ଆଗରୁ ବସିଥିଲି। हां सिटी मार देलानी गुटे। ओटारे नुआ ଦେଇଛ ନା? ହଁ ତମ ସାଲାଡରେ ପକେଇନି। देखो पानी देले ना तेल देले? डालमा पे छुंकिया ପାଇଁ रेडी ହେଇଗଲାଣି ମସଲା ଫ୍ରାଏ କରାହଉଛି ପିଆଜ ପକା ଯାଇଛି ତେଣୁ ହାଇ ଫ୍ଲେମ୍ ହେଇଥିଲା ତାକୁ ଲୋ କରିଦେଇଥିଲି କଣ କେମିତିଆ ଡାଲମାଟା ପ୍ରସ୍ତୁତ ହଉଛି ଟିକେ କୁହ ସମସ୍ତଙ୍କୁ ସେଇଟା ଜଣା ଅଛି ଡାଲମା ଟା ସିମ୍ପଲ ରେସିପିଟା ସେଟା କିଛି ନାହିଁ ବାସ୍ ତେଲ ଟିକେ ପିଆଜ ସେଥିରେ ଫୁଟଣ ଟିକେ ପକା ହବ ମାନେ 5 ଫୁଟଣ ଯେଟା କୁହନ୍ତି ବାସ୍ ସେତିକି ବେଶୀ କିଛି ଏଥିରେ ସାମଗ୍ରୀ ଦରକାର ନାହିଁ ସେଥିରେ କାମ ତମାମ ହେଇଯିବ ସେଇଠି ଯେହେତୁ ବହୁତ କମ ଡାଲମା ଅଛି ସେଥିପାଇଁ କମ ଅଳ୍ପ ଅଳ୍ପ ସବୁ ପିଆଜ ଫିଆଜରେ ମୁଁ ବନଉଛି ବାପରେ କଣ ଗୋଟେ ଫୁଟିଲା ପୁରା ଢାଳିକି ପାଣି ଥିଲା ନା ଟିକେ ପାଣି ଲାଗିଲା ତେଲ ଠିକ ହେଲା ବହୁତ ଏବେ କଣ ଲୁଣ ପକେଇଲ ହଁ ମୁଁ ଲୁଣ ଦେଇନଥିଲି ଆଚ୍ଛା ଲଙ୍କା ଦବନି ଲଙ୍କା ଗୁଡା ଅଳ୍ପ ଦଉଛି ଏତିକ ଅଳ୍ପ ଦିଅ ଅବଶ୍ୟ ଡାଲମା ଛୁଙ୍କ ପଡିଗଲା ଯେହେତୁ ବାକି ଆମେ 2 ଜଣ ମାତ୍ର ସେଥିପାଇଁ ବହୁତ କମ କ୍ୱାଣ୍ଟିଟିରେ ମୁଁ ବନେଇଛି ଆଉ ଅଳ୍ପ ଟିକେ ଅଳ୍ପ ପାଣି ଦିଅ ଟିକେ ଖାଲି ପାଣି ଦେଲେ ଫୁଟି ଆସିବ ଦେନ ଭଲ ଲାଗେ और ରୁଟି ବେଲିବା ଷ୍ଟାର୍ଟ ହେଇଗଲାଣି
ରୁଟି ଗୁଡାକ ଗୋଲ ହଉନି। ଗୋଲ ହଉନି? ନା। ଏତେ ଗୋଲ ଗୋଲ ହଉଛି କଣ ଗୋଲ ହଉଛି? ହଉନି ବା ସେ ରୁଟି ଜମା ଘୁରୁ ନାହିଁ, ଓଦା ହେଇଥିଲା ନା ଚକିଟା ସେଥିପାଇଁ ଜମା ଘୁରୁ ଧୋଇ ନାହିଁ। ଦେଇଛ କି? ହଁ ଟିକେ ଧୋଇ ଦେଇଥିଲି, ଲାଗି ଯାଉଛି ନା ଜମା ଘୁରୁ ନାହିଁ। କପଡାରେ ଆଗେ ଲେଟ୍ ବି ପୋଛିଦେଲ। ହଉଛି। ମତେ ବନେଇବା ଆସେ, ତମେ ତ ବିଲକୁଲ ବନେଇବା ଜାଣିନ। ଜମା ଘୁରୁନି, ସେଥିପାଇଁ ଟାଇମ୍ ଲାଗୁଛି ମତେ। ଆଜି ତାହେଲେ ରୁଟି ଫୁଲିବନି ବୋଧେ? ଦେଖାଯାଉ କଣ ହଉଛି, ରୁଟି ଫୁଲିବ କି ନାହିଁ ସେଇଟା ତ ମୁଁ ଆଉ କହିପାରିବିନି ନା। ତଥାପି ଲାଗୁଛି ଫୁଲିବ ବୋଲି। ରୁଟି ବେଲା ସରିଗଲା ବୋଧେ? ହଁ ଏବେ ମୋ ରୁଟି ସେକା ବି ରେଡି ହେଇଯାଇଛି। ଆସରେ ଦେଖିବ ଫୁଲୁଛି ନା ନାଇଁ ନା। ହଉ ଦେଖିବା। ମତେ ତ ଲାଗୁଛି ଫୁଲିଯିବ। ଯଦି ଫୁଲିଲା କଣ ଦବ କୁହ? ଖାଲି କଣ ଦବ କୁହ ନା? ଖାଲି ହଁ ଗୋଟେ କାମରେ ମୁଁ ସକ୍ସେସ୍ ହେବି ମାନେ ସେଟା ବହୁତ ବଡ କଥା ନା, ତ କିଛି ମିଳିବା ବି ଦରକାର। ହଉ ଆଗେ ଫୁଲି ସାରୁ ଆଉ। ଯଦି ଫୁଲିଲା କୁହ କଣ ଦବ, ଦେଲେ ମୁଁ ଦେଖେଇବି। ରୁଟି ସାଙ୍ଗରେ ଡାଲମା ଫ୍ରି ଆଉ। ଆଜି ଗୋଟେ ଗୋଟେ ପକେଇ କରିବି, ଠିକ ଅଛି। କାହିଁକି ନା ତମେ କହୁଛ ନା ଫୁଲିବନି ବୋଲି ସେଥିପାଇଁ। ଫୁଲିଛି ହେଲା। ସମ୍ପୂର୍ଣ୍ଣ ଫୁଲିଲା। ବେଲଟା ଦିଏନା ଏଇଟା। ଏଇଟା ସେକେଣ୍ଡ ରୁଟି ସେକା ହଉଛି। ଏଟା ବି ଫୁଲିବ ହେଲା। ଫୁଲିବ?